କୋଭିଡ୍ କଟକଣାକୁ ଆଳ ଦେଖାଇ ଦୀର୍ଘ 4 ବର୍ଷ କାଳ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବ୍ୟବଧାନ ସୃଷ୍ଟି କରାଇଥିଲେ ବିଜେଡ଼ି ସରକାର। କାରଣ ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ କରି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦୁଃଖ ପ୍ରକାଶ କରାଇ ଦେଇଥିଲେ ବିଜେଡ଼ି ସରକାର, ଯାହାଦ୍ୱାରା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟିଏ ଅନ୍ତର ସୃଷ୍ଟି ହୋଇଯାଇଥିଲା। ଏହାକୁ ନେଇ ଅନେକଙ୍କ ମଧ୍ୟରେ କ୍ଷୋଭ, ଦୁଃଖ ଏବଂ କ୍ରୋଧାନ୍ୱିତ ହେଲେ ମଧ୍ୟ କୌଣସି କାର୍ଯ୍ୟ କରିପାରୁନଥିଲେ। କିନ୍ତୁ ଏହି ନିର୍ବାଚନରେ ଦେଖାଇଦେଲେ ଜନସାଧାରଣ ତାଙ୍କର ସ୍ୱର, ଆଉ ଦେଖାଇଲେ ପରିବର୍ତ୍ତନ। ପରେ ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିଲେ 12 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିବା ପାଇଁ ଦେଇଥିଲେ ପ୍ରତିଶ୍ରୁତି। କ୍ଷମତାକୁ ଆସିଲା ପରେ ବିଜେପି ସରକାର ଚାରିଦ୍ୱାର ଖୋଲିଲେ। ଏହାକୁ ନେଇ ଅଞ୍ଚଳରେ ମଧ୍ୟ ଦୁର୍ଗମ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ଆମେ ସିଧାସଳଖ ପଟାଙ୍ଗୀ ବ୍ଲକର ପୁକାଲି ସୀମାନ୍ତ ଅଞ୍ଚଳରେ ଆମର ଦୁର୍ଗମ ଇଲାକାରେ ଚାରିଦ୍ୱାର ଖୋଲିବାକୁ ନେଇ କିଭଳି ଭାବେ ଖୁସି ବ୍ୟକ୍ତ କରିଛନ୍ତି, ଆମେ ସିଧାସଳଖ ଭାବେ ତାଙ୍କ ସହିତ କଥାବାର୍ତ୍ତା କରିବା। ଆଜ୍ଞା, ଆପଣଙ୍କୁ ମୁଁ ଅଗଷ୍ଠୀକୁ ସ୍ୱାଗତ କରୁଛି। ବିଶେଷ କରି ଚାରିଦ୍ୱାର ବହୁ ଦିନ ଧରି ବନ୍ଦ ହୋଇ ରହୁଥିଲା, ଯାହାକୁ ନେଇ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଅନ୍ତର ସୃଷ୍ଟି ହୋଇଥିଲା, ଯାହାଫଳରେ ନାହିଁ ନଥିବା କ୍ଷୋଭ ପ୍ରକାଶ କରୁଥିଲେ ଭକ୍ତଗଣ। ସେ ବିଷୟରେ କ'ଣ କହିବେ? ମୋ ନାଁ ହେଉଛି ଗୋକୁଳ ଖିଲ, ପୁକାଲି ମାଲିଗୁଡ଼ା, ଭାଗବତ ସଂଘର ସଭାପତି। ତ କୋଭିଡ୍ ବ୍ୟବଧାନଟା ବହୁତ ଆଗରୁ ହିଁ ହଟିଯାଇଛି, ତଥାପି ଶ୍ରୀମନ୍ଦିରରେ ଏଇଟା କ'ଣ ପାଇଁ ଏଇଟା ତାର ଲାଗୁ ରହିଯାଇଥିଲା। ତ ଆଜି ଯେତେବେଳେ ମୋହନ ଚରଣ ମୁଖ୍ୟମନ୍ତ୍ରୀ ବିଜେପି ସରକାର ଯେତେବେଳେ ନୂଆରେ ଆସିଲେ, ତାପରେ ଏହି ବଡ଼ଦେଉଳର ଚାରିଦ୍ୱାରକୁ ଖୋଲା ହେଲା, ତାପରେ ଭକ୍ତମାନଙ୍କର ଯେଉଁ ଅସୁବିଧା ହେଉଥିଲା ସେଇ ଅସୁବିଧା ସମସ୍ତେ ଆଜି କୁଶଳରେ ଅଛନ୍ତି, ଶ୍ରଦ୍ଧାରେ ଅଛନ୍ତି। ତା ସହିତ ତ ବଡ଼ଦେଉଳରେ ଯେଉଁ ଗରୁଡ଼ ପଛରେ ଆଳତି ଦିଆ ହେଉଥିଲା, ଆଉ ଭକ୍ତ ଓ ଭଗବାନଙ୍କର ସୁସମ୍ପର୍କରେ ହାତ ଟିକି ଯେଉଁ ଶ୍ରଦ୍ଧା ନେଉଥିଲେ ସେ ଶ୍ରଦ୍ଧା ମିଳୁନଥିଲା। କିନ୍ତୁ ଏବେ ଚାରିଦ୍ୱାର ଖୋଲିଲା ପରେ ଆମର ଗରୁଡ଼ ପଛରେ ଆଳତି ନେଇ ଭକ୍ତ ଓ ଭଗବାନଙ୍କର ସୁସମ୍ପର୍କ ଆନନ୍ଦରେ ନେଇପାରୁଛନ୍ତି। ଆଉ ତ ଯେଉଁ ସିଧା ଆମର ଯେଉଁ ଆଳତି ହେଉଥିଲା ଗରୁଡ଼ ପଥର ଯେଉଁ ଆଳତି ହେଉଥିଲା, ସିଧା ଭଗବାନ ତିନି ଠାକୁରଙ୍କର ମୋମେଣ୍ଟଟା ହେଉଥିଲା, ସେ ମୋମେଣ୍ଟଟା ଏ କୋଭିଡ଼ ସମୟରେ ଲକ୍ କରିଦେଇଥିଲେ। ଲକ୍ କଲା ପରେ ବି ଆମର କୋଭିଡ଼ ଚାରିଦ୍ୱାର ଖୋଲିଲା, ତ ଆପଣମାନଙ୍କ ଏଇ ଦୁର୍ଗମ ଅଞ୍ଚଳରେ ଭକ୍ତମାନେ କେମିତି ଖୁସି ଅଛନ୍ତି? ତ ସମସ୍ତେ ଖୁସି ଅଛନ୍ତି। ତ ଏହି ଆମର ପ୍ରକଳ୍ପ ଯେଉଁ ପ୍ରକଳ୍ପ ପୁରୀର ପ୍ରକଳ୍ପ ଯେଉଁ ନୀତି ନିୟମରେ ଯେଉଁ ଚାଲୁଥିଲା, କିନ୍ତୁ ବହୁତ ଭୁଲ ଥିଲା। ବଡ଼ଦାଣ୍ଡ ଥାଉ ଗରିବ ଲୋକମାନଙ୍କର ଘର ମାରିକରି ଆଉ ଗୋଟେ ବଡ଼ଦାଣ୍ଡ ରାସ୍ତା କରିବାଟା ବହୁତ ଅନ୍ୟାୟ। ଆମେ ଆଗରୁ ବି ପୁରୀ ଯାଉଥିଲୁ, ପରେ ବି ଆମର ଯେଉଁ ବିଜୁ ସରକାରର ପ୍ରକଳ୍ପକୁ ମଧ୍ୟ ଆମେ ଯାଇଥିଲୁ, କିନ୍ତୁ ଆମେ ସେତେବେଳେ ଫରକ କ'ଣ ଥିଲା? ଏବେ ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ମାନ୍ୟବର ଆମ ଓଡ଼ିଶାର, ତ ଚାରିଦ୍ୱାର ଖୋଲିଲେ, ଆପଣଙ୍କୁ କେମିତି ଲାଗୁଛି? ଜଗନ୍ନାଥଙ୍କର ପରିକଳ୍ପରେ ସମସ୍ତ ଭକ୍ତମାନଙ୍କୁ ନେଇଥିଲେ, ତ ଅଧିକାଂଶ ଲୋକ ଭଗବାନଙ୍କୁ ଦେଖିନାହାନ୍ତି। ଏବେ ସେଟା ହେଇଥିଲା, ତ ଆମର ଯେଉଁ ଜଗନ୍ନାଥଙ୍କର ପରିକଳ୍ପ ଗାଁ ଗାଁକୁ ବୁଲାଇଲେ ଆଉ ଭକ୍ତମାନଙ୍କୁ ସମସ୍ତଙ୍କୁ ଯେଉଁ ନେଇଥିଲେ ସେ ସମୟରେ ସମସ୍ତ ଭକ୍ତମାନେ ଯାଇଥିଲେ, କିନ୍ତୁ ଭଗବାନଙ୍କୁ କିଏ ଦେଖିନାହାନ୍ତି। ଆପଣମାନେ ସିଧାସଳଖ ଶୁଣିପାରୁଥିଲେ, ଯେତେବେଳେ ଅର୍ପଣ ରଥ ନାଁରେ ଭଗବାନ ଜଗନ୍ନାଥଙ୍କୁ ପରିକଳ୍ପନା କରାଇଲେ ସେତେବେଳେ ଭକ୍ତମାନଙ୍କର ସମାଗମ ହୋଇଥିଲା, ମଧ୍ୟ ସେହି ସମୟରେ ମଧ୍ୟ ଭକ୍ତମାନେ ମହାଠାକୁରଙ୍କୁ ଦେଖିପାରୁନଥିଲେ। ଚାଲନ୍ତୁ ଆମ ସହିତ ଆଉ ଜଣେ ଆମର ଯୁବପିଢ଼ି ଭାଇ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା କରିବା। ଯାହା ଆମର ରହିଛି ଚାରିଦ୍ୱାର ଖୋଲିବା ନେଇ ଅଞ୍ଚଳରେ କିଭଳି ଭାବେ ଆମର ଖୁସି ବ୍ୟକ୍ତ କରିଛନ୍ତି ସେ ବିଷୟକୁ ନେଇ ଆମେ କଥାବାର୍ତ୍ତା। ଆମର ଯେଉଁଟା ମୋହନ ଚରଣ ମାଝି ଏବେ ବିଜେପି ସରକାର ଯେଉଁଟା ଆସିଛି, ସେଥିପାଇଁ ଆମର ଜଗନ୍ନାଥ ମନ୍ଦିରର
जोटा आगे जो प्रकार गहली होता एवं वर्तमान भक्त मानी भिड़ कमी जा चारिद्वार खोलाइकरी जहाँ लोक बहुत खुशी आनंद चारिकान जा बुली पार श्रद्धा सहित समस्त अच्छा ये मोर आपण को दुर्गम अंचल एमती इलाकार पहाड़ पर्वत इलाक कौन रोच प्रतिक्रिया लोकं केमती समस्ते माने से विषय को नहीं समस्ते माने उत्साहित तो मन करुंट समस्ते जमीक पूरी जावाक आगमन होग अपेक्षा एवं बर्तमान केमती रथजात्रा पूर्व अच्छी एर्तमान भिड़ कमी जा चारिद्वार खोला एवं समस्ते जावाक प्रकाश कर मंदिर चारिद्वार खोल दुर्गम अंचल लोके बहु आडंबर सहित आज धूमधाम प्रार्थना सभा को पालन करहाद्वारा कि श्रीमंदिर चारिद्वार खोल द्वारा एक आशीर्वाद एवं ता सहित जीवन रे संतोष एवं शांति लाभ करथिबा कथा दुर्गम दुर्गम इलाक भक्तगण कहुथिबार दृश्य परिलक्षित होउछि। आमे अछु एही दृश्य देखिबा पाए आसिलु परखिथिलु पटांगीर सीमांत अंचल पटांगीर कुनाखरा अर्गस न्यूज। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।